ବାଲେଶ୍ୱର ଜିଲ୍ଲାରେ ସରକାରୀ କ୍ୱାର୍ଟର ଲାଗିଛି ଭଡ଼ାରେ। ସରକାରୀ କ୍ୱାର୍ଟରରେ ରହୁଛନ୍ତି ଭଡ଼ାଟିଆ। ତେବେ ଭଲସେ ଦେଖନ୍ତୁ ଏହି ଦସ୍ତାବିଜକୁ। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ କହୁଛି, ଜିଲ୍ଲା ମତ୍ସ୍ୟ ଅଧିକାରୀ ଶଶିକାନ୍ତ ଆଚାର୍ଯ୍ୟଙ୍କ ନାଁରେ ରହିଛି ଗୋଟିଏ ସରକାରୀ କ୍ୱାର୍ଟର। ଏବେ ବି ଅଧିକାରୀ ଜଣଙ୍କ ସେ କ୍ୱାର୍ଟରରେ ରହୁଥିବା ଦର୍ଶାଯାଇଛି। ହେଲେ ଆଶ୍ଚର୍ଯ୍ୟର କଥା ହେଉଛି, ମତ୍ସ୍ୟ ଅଧିକାରୀ ଶଶିକାନ୍ତ ଆଚାର୍ଯ୍ୟଙ୍କ ବଦଳି ବାଲେଶ୍ୱର ଜିଲ୍ଲାରୁ 6 ବର୍ଷ ହେଲାଣି ଏବଂ ସେ ଅବସର ବି ଗ୍ରହଣ କରିସାରିଲେଣି। ତେବେ କାହିଁକି ତାଙ୍କ ନାଁରେ ରହିଛି ଏ ସରକାରୀ କ୍ୱାର୍ଟର ଏବଂ ଏହି ସରକାରୀ କ୍ୱାର୍ଟରରେ ରହୁଛି କିଏ, ତାକୁ ନେଇ ଉଠିଛି ପ୍ରଶ୍ନ। ଆମ କଥା ହେଲା, ଆମର ଫିସରିଜ ଡିପାର୍ଟମେଣ୍ଟ ଅଧୀନରେ କୌଣସି ପ୍ରକାର ଆମର କ୍ୱାର୍ଟର ଏଇଟା ଆଭେଲେବୁଲ ନାହିଁ। ଆଉ ଯାହା କ୍ୱାର୍ଟର ଆମର ପୂର୍ବ ଅଫିସରମାନେ ରହୁଥିଲେ ସେଇଟା ସବୁ ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ କ୍ୱାର୍ଟର। ସେ ଅଫିସରମାନେ ମଧ୍ୟ ପାଞ୍ଚ 7 ବର୍ଷ ହେଲା ଏଠୁ ଟ୍ରାନ୍ସଫର ହୋଇଗଲେଣି। ଆଉ ସେ କ୍ୱାର୍ଟର ମଧ୍ୟ ସରେଣ୍ଡର ମୁଁ ଜାଣିପାରେ ସେ କ୍ୱାର୍ଟର ସେମାନେ ସରେଣ୍ଡର କରିଯାଇଛନ୍ତି ରେଭିନ୍ୟୁ ଡିପାର୍ଟମେଣ୍ଟ ପାଖରେ। ତେଣୁ ଆମର କୌଣସି ବର୍ତ୍ତମାନ ପରିପ୍ରେକ୍ଷୀରେ କୌଣସି ଅଫିସରଙ୍କ ନାଁରେ କୌଣସି କ୍ୱାର୍ଟର ଆଲଟମେଣ୍ଟ ବର୍ତ୍ତମାନ ସୁଦ୍ଧା ନାହିଁ ବୋଲି ମୁଁ ଯାହା ଜାଣିଛି। ହଁ, ଆଉ ଜଣେ ରହୁଛନ୍ତି, ଛାଡ଼ିନାହାନ୍ତି କ୍ୱାର୍ଟର। ନାଇଁ, କ୍ୱାର୍ଟର ଜଣେ ରହୁଛନ୍ତି, ଆମର ଆଡ଼ିସନାଲ ସିନିୟର ରହୁଛନ୍ତି କ୍ୱାର୍ଟରରେ, କ୍ୱାର୍ଟର ଛାଡ଼ିନାହାନ୍ତି ବର୍ତ୍ତମାନ। ନାଇଁ, ମୁଁ ସାର୍ ଯେହେତୁ ହାୟର ଅଫିସର ରହୁଛନ୍ତି, ଆଉ ମୁଁ ତ ମୁଁ ଲେଖିକି ଜଣେଇଛି ତାଙ୍କର ଅଫିସକୁ, କହିଛି କ୍ୱାର୍ଟର ରଖିଛନ୍ତି ବୋଲି। ବାଲେଶ୍ୱର ଅଧିକ୍ଷଣ ଯନ୍ତ୍ରୀ ସୁଶୀଲ କୁମାର ବିଶ୍ୱାଳ 2 ବର୍ଷ ହେବ ସରକାରୀ କ୍ୱାର୍ଟର ପାଇଁ ଆବେଦନ କରିଛନ୍ତି, ହେଲେ ଏପର୍ଯ୍ୟନ୍ତ ତାଙ୍କୁ କ୍ୱାର୍ଟର ମିଳିନାହିଁ। ଅଥଚ ପୂର୍ବରୁ ଏହି ପଦବୀରେ ଥିବା କ୍ଷୁଦ୍ର ଜଳସେଚନ ଆସିଷ୍ଟାଣ୍ଟ ଇଞ୍ଜିନିୟର ବିଷ୍ଣୁ ପ୍ରସାଦ ପଟ୍ଟାୟତ ସରକାରୀ କ୍ୱାର୍ଟରକୁ ମାଡ଼ି ବସିଛନ୍ତି। ବଡ଼ବାବୁଙ୍କ ବଦଳି ହୋଇଛି ମୟୂରଭଞ୍ଜକୁ, ହେଲେ ସେ ଏବେ ବି ଏହି ସରକାରୀ କ୍ୱାର୍ଟର ମାଡ଼ି ବସିଛନ୍ତି। ମୋର ଏଇଠି ଯେଉଁ କ୍ୱାର୍ଟର ସରକାରୀ କ୍ୱାର୍ଟର ଯେଉଁମାନଙ୍କୁ ଆଲର୍ଟ କରାଯାଇଛି ବା କରାଯାଉଛି ବା ଅଫିସରମାନେ ଛାଡ଼ିକି କେତେବେଳେ କ'ଣ ଚାଲି ଯାଉଛନ୍ତି, ଯେ ତାର କିଛି ହିସାବପତ୍ର କିଛି ରହୁନାହିଁ। ଏଠି ଯେଉଁ ଆମର ଜିଲ୍ଲାପାଳଙ୍କ ଦପ୍ତରରେ ଯେଉଁ ନିଜାରତ ତାକୁ ବୁଝାବୁଝି କରୁଛି, ସେ ଠିକ୍ ଭାବରେ ସେ କଥା ବୁଝୁନାହାନ୍ତି। ଏଠି ଛାଡ଼ିଲେଣି କେତେ ରହିଲେଣି, ଏଠି ଗୋଟେ ମାନେ ବହୁତ ପୁରୁଣା ଜିଲ୍ଲା ଏବଂ ପୁରୁଣା କ୍ୱାର୍ଟର ଆମର ରାଜା ବଗିଚାରେ ସବୁ କ୍ୱାର୍ଟର ମାନେ ଭଗ୍ନ ଅବସ୍ଥାରେ ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ। ମତ୍ସ୍ୟ ବିଭାଗରେ ଯିଏ ଅଧିକାରୀ ଥିଲେ ଶଶିକାନ୍ତ ଆଚାର୍ଯ୍ୟ ମହୋଦୟ, ସେ ମହୋଦୟ ଏଠାରୁ ଟ୍ରାନ୍ସଫର ହୋଇକି ଚାଲିଗଲେଣି। ତାଙ୍କ ନାଁରେ ଗୋଟେ ସରକାରୀ କ୍ୱାର୍ଟର ନିଯୁକ୍ତ କରାଯାଇଥିଲା, ସିଏ ଚାଲିଗଲା ପରେ ତାଙ୍କ ନାଁରେ ବର୍ତ୍ତମାନ କ୍ୱାର୍ଟର ଅଛି, କିନ୍ତୁ ସେଠି କିଏ ରହୁଛି ଏକଥା ଯାଇକି ମତ୍ସ୍ୟ ବିଭାଗକୁ ପଚାରିଲା ବେଳକୁ ସନ୍ତୋଷଜନକ ଉତ୍ତର ମିଳୁନାହିଁ। ଖାଲି ଏକା ମତ୍ସ୍ୟ ବିଭାଗ ନୁହେଁ, ଏଇଭଳି ଅନେକ ବିଭାଗ ଅଛି ଯେଉଁ ବିଭାଗରେ କି ଆଜି ପର୍ଯ୍ୟନ୍ତ ଯେଉଁମାନେ ଏଠି ଚାକିରି କରିଛନ୍ତି ସେ ଏଠୁ ଛାଡ଼ିକି ବାଲେଶ୍ୱର ଯିବାକୁ ବାହାରୁ ନାହାନ୍ତି। ଏମିତିକି ଗୋଟିଏ ଗୋଟିଏ ଲୋକ ଏଠି 20 ବର୍ଷ 25 ବର୍ଷ ସତେଇଶ ରହିଲେଣି, 8 ବର୍ଷ 10 ବର୍ଷ ରହିଲେଣି, ସରକାରଙ୍କ ଗାଇଡ଼ଲାଇନ୍କୁ ଉଲ୍ଲଂଘନ କରି ସରକାର କହିଲା 3 ବର୍ଷରୁ ଅଧିକା ରହିପାରିବେନି, ସେମାନେ ଏଠି ରହିଛନ୍ତି କେମିତି ଏବଂ ସେଇ ଗୋଟିଏ ପଦବୀରେ ରହିକି ଗୋଟିଏ ଚେୟାର କେମିତି ବ୍ୟବହାର କରୁଛନ୍ତି, ସେମାନଙ୍କୁ କାହିଁକି ସରକାର ସେ ଏଠୁ ଟ୍ରାନ୍ସଫର କରୁନାହିଁ, କ'ଣ ସରକାର ଏଥିରୁ କମିଶନ ଖାଉଛନ୍ତି ନା ପିସି ଖାଉଛନ୍ତି, ଏଇଟା ବାସ୍ତବରେ ସାଧାରଣରେ ଚର୍ଚ୍ଚା ହେଉଛି। ବାଲେଶ୍ୱର ଜିଲ୍ଲାରେ ସରକାରୀ କ୍ୱାର୍ଟରରେ ବଡ଼ ବାବୁମାନେ ବାବୁଗିରି ଚଲାଇଛନ୍ତି। ଅଧିକାରୀଙ୍କ ବଦଳି ହୋଇଗଲା ପରେ ମଧ୍ୟ କ୍ୱାର୍ଟର ରହିଛି ସମ୍ପୃକ୍ତ ଅଧିକାରୀଙ୍କ ନାଁରେ, କିନ୍ତୁ ଏହାର ଖବର କାହା ପାଖରେ ନାହିଁ। ଏ ଦିଗରେ ଜିଲ୍ଲା ପ୍ରଶାସନ ଓ ଜିଲ୍ଲାପାଳ ମଧ୍ୟ ଧ୍ୟାନ ଦେବା ଆବଶ୍ୟକ ହୋଇପଡ଼ିଛି। ତେବେ ଏହି ଘଟଣାରେ ଉଭୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ବାଲେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାପସ ଦାସଙ୍କ ସହ ସଞ୍ଜୟ ମହାଳିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।